ବିଜୁ ଜନତା ଦଳର ବରିଷ୍ଠ ନେତା, ବିଜୁ ପରିବାରର ଜଣେ ସକ୍ରିୟ ସଦସ୍ୟ। ଗଞ୍ଜାମ ଜିଲ୍ଲାରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ, ତା ସହ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ। ସେ ବର୍ତ୍ତମାନ କୁକୁଡ଼ାଖଣ୍ଡି ବ୍ଲକ ବିଜୁ ଜନତା ଦଳର ଉପସଭାପତି। ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ଅତି ଆପଣାର କୈଳାସ ବିଷୋଇ। ଗଞ୍ଜାମ ଜିଲ୍ଲାର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ତଥା ଦୀର୍ଘ ବର୍ଷ ଧରି ବିଜୁ ପରିବାର ସଦସ୍ୟ ଶ୍ରୀଯୁକ୍ତ କୈଳାସ ବିଷୋଇ। ପୂର୍ବରୁ ସେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ସଭ୍ୟ ହୋଇ ବେଶ ଖ୍ୟାତି ଅର୍ଜନ କରିଛନ୍ତି। ଛାତ୍ର ଜୀବନରୁ ସଂଗଠନ ଆରମ୍ଭ କରି ଯୁବକ ଜୀବନରେ ବହୁ ଖ୍ୟାତି ଅର୍ଜନ କରିଛନ୍ତି କୈଳାସ ବିଷୋଇ। ମାନ୍ୟବର ବିଧାୟକ ତଥା ପୂର୍ବତନ ଓଡ଼ିଶାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ନେତୃତ୍ୱରେ ଗଞ୍ଜାମ ଜିଲ୍ଲାରେ ଅତି ଖ୍ୟାତି ଅର୍ଜନ କରିଛନ୍ତି ବରିଷ୍ଠ ନେତା କୈଳାସ ବିଷୋଇ। ଦିଲ୍ଲୀରୁ ପଲ୍ଲୀ ଯାଏ ଯଦି କେହି ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହ ରହିଥାଏ, ସେ ହେଉଛନ୍ତି ଗୋଟିଏ ନେତା କୈଳାସ ବିଷୋଇ। ଓଡ଼ିଶାର ବିକାଶ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଟିକମହଣ୍ଡି ବିକାଶ ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର। ସେ ବ୍ରହ୍ମପୁର ହେଉ କିମ୍ବା ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ହେଉ କିମ୍ବା ଗଞ୍ଜାମ ଜିଲ୍ଲାର କୋଣ ଅନୁକୋଣରେ କେବଳ ଗୋଟିଏ ନାଁ କୈଳାସ ବିଷୋଇ। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ରଙ୍କ ନୀତି ଆଦର୍ଶ ତାଙ୍କୁ ବେଶ ମନୋଲୋଭା କରିଥାଏ। ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ବେଶ ଅନୁପ୍ରାଣିତ ଏହି ବରିଷ୍ଠ ନେତା କୈଳାସ ବିଷୋଇ। ଦିଗପହଣ୍ଡି ବିଧାୟକ ସୂର୍ଯ୍ୟନାରାୟଣ ପାତ୍ର ଏବଂ ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ସାହୁ ପଟ୍ଟନାୟକ ଏବଂ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିପ୍ଳବ ପାତ୍ର ତାଙ୍କୁ କୁକୁଡ଼ାଖଣ୍ଡି ବ୍ଲକ ବିଜୁ ଜନତା ଦଳର ଉପସଭାପତି ଭାବରେ ଅବସ୍ଥାପିତ କରିଥିବାରୁ ସେ ଅତ୍ୟନ୍ତ ଖୁସି ବ୍ୟକ୍ତ କରିବା ସହିତ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେ ସବୁବେଳେ କୁହନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଠି ବିକାଶ ସେଇଠି, ଦିଗପହଣ୍ଡି ବିଧାୟକ ଯେଉଁଠି ବିକାଶ ସେଇଠି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯେଉଁଠି ବିକାଶ ମଧ୍ୟ ସେଇଠି, ଜିଲ୍ଲା ସଭାପତି ଯେଉଁଠି ବିକାଶ ସେଇଠି। ଏପରି ଏକ ବରିଷ୍ଠ ନେତାଙ୍କୁ କୁକୁଡ଼ାଖଣ୍ଡି ବ୍ଲକ ଦାୟିତ୍ୱ ମିଳିବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।